ଟ୍ରେନ୍ ଲାଇନ୍ରେ ଗଡ଼ିଲା ସାଇକେଲ, ଏକଥା ନିଜକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ହେଲେ ଏହାକୁ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଉପାନ୍ତ ଅଞ୍ଚଳର ଆଦିବାସୀ ପିଲା ନବମ ଶ୍ରେଣୀ ଛାତ୍ର ଅମରେଶ ହିକୋକ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ, କିପରି ଭାବେ ନିଜେ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ସାଇକେଲକୁ ଟ୍ରେନ୍ ଲାଇନ୍ରେ ଚଳାଇ ନେଉଛନ୍ତି ଅମରେଶ। ଏ ଅବସରରେ ଅମରେଶ କହିଛନ୍ତି, ରାସ୍ତାରେ ସାଇକେଲ ଚାଲୁଥିଲା, ଆଉ ଟ୍ରେନ୍ ଲାଇନ୍ରେ କେମିତି ସାଇକେଲ ଚାଲିବ ଏହି କଥା ଚିନ୍ତା କରୁଥିଲି, ଆଉ ସାଙ୍ଗରେ ସାଇକେଲକୁ ନେଇ ଶେଷରେ ମୁଁ ଏପରି କାମ କରିବାରେ ସଫଳ ହେଲି। ଲକ୍ଡାଉନ୍ ଓ ସଟ୍ଡାଉନ୍ ସମୟରେ ସ୍କୁଲ ବନ୍ଦ ଥିବା ସମୟରେ ଏପରି ବୁଦ୍ଧି ପ୍ରୟୋଗ କରି ଅମରେଶ ଯେଉଁ କାର୍ଯ୍ୟ କରିଛନ୍ତି, ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଲକ୍ଷ୍ମୀପୁରରୁ ବଂଶୀଧର ହାଲୱାଙ୍କ ରିପୋର୍ଟ, ଦ ଆର୍ଗସ୍ 13।